ଯୋଉଟା କି ଆମେ କହନ୍ତି କି କାଖ ତଳେ ଯଦି କିଛି ଗେଟା ଆସୁଛି ବହୁତ ଜଣ ଜାଣିପାରନ୍ତିନି ତାକୁ ନେଗ୍ଲେକ୍ଟ କରିଦିଅନ୍ତି ଯଦି ଏଇସବୁ ଲକ୍ଷଣ ଆସୁଛି ତାହେଲେ ହୁଏତ ଆପଣଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହୋଇପାରେ ଯେହେତୁ ଭାରତରେ ସର୍ବାଧିକ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ ସଚେତନ ହେବାକୁ ପଡ଼ିବ ସାର୍ ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କୁ ରହିବ ଯେ ସେଲ୍ଫ ଏକ୍ଜାମିନେସନ୍ ବା ସେଲ୍ଫ ଏକ୍ଜାମିନ୍ ଯେଉଁଟାକି ସବୁ ସମୟରେ ମହିଳାମାନଙ୍କୁ କୁହାଯାଏ ଯେ ନିଜେ ସେଲ୍ଫ ଏକ୍ଜାମିନ୍ କରିବା ପାଇଁ ସାର୍ କେମିତି ଜଣେ ସେଲ୍ଫ ଏକ୍ଜାମିନ୍ କରିବ ଆଉ ତାର ପ୍ରୋସେସ୍ କ'ଣ ଘରେ ଜଣେ କେଉଁ ଉପାୟରେ କରିପାରିବ ସେଲ୍ଫ ଏକ୍ଜାମିନ୍ ଦେଖନ୍ତୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କହିଲେ ଆମେ ସେଲ୍ଫ ଏକ୍ଜାମିନେସନ୍ ଆମେ ଜାଣିପାରୁଛୁ ଯେ ଆମେ ନିଜେ ନିଜର ଟେଷ୍ଟ କରିବା ଚେକ୍ କରିବା ତ ନିଜର ହାତ ପାପୁଲିରେ ଆମେ ଦେଖିବା ଏମିତି ସର୍କୁଲାର ମୁଭମେଣ୍ଟ କରିକିନା ଯେ ବ୍ରେଷ୍ଟର ସବୁ କ୍ୱାଡ୍ରାଣ୍ଟରେ ଆମେ ଦେଖିବା ଯେ କିଛି ଆମର ଆଗରୁ ଯେମିତି ଥିଲା ଏବେ କିଛି ଚେଞ୍ଜେସ୍ ଅଛି କି କିଛି ଲମ୍ପ ଲାଗୁଛି କି କିଛି ସ୍କିନ୍ରେ କିଛି ଚେଞ୍ଜେସ୍ ଲାଗୁଛି କି କିଛି ସିମେଟ୍ରି ଆକାରରେ କିମ୍ବା ସାଇଜ୍ରେ କିଛି ପରିବର୍ତ୍ତନ ଆସିଛି କି ଏସବୁକୁ ଆମେ ନୋଟିସ୍ କରିବା ସରି ତ ଏସବୁ ଦେଖିବା ସହିତ ଆମେ ଆହାର କିଛିଟା ଭଲ କିଛିଟା ଖରାପ ଅଛି ଯେ ବହୁତ କେସ୍ରେ ଆମେ ଦେଖିଥାଉ ଯେ ଆମେ ସମସ୍ତଙ୍କୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ପାଇଁ ଆମେ ରେକମେଣ୍ଡ କରିନଥାଉ ଯେଉଁମାନଙ୍କର କି ହାଇ ରିସ୍କ ଫିକ୍ଚର୍ ଥାଏ ଯେମିତିକି ଆମେ ଡିସ୍କସ୍ କରିଲୁ ଯେ 30 ବର୍ଷ ପୂର୍ବରୁ ଯେଉଁମାନଙ୍କର ରେଡିଏସନ୍ ପାଇଥିବେ ଛାତିକୁ କିମ୍ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଥିବ ଯେଉଁମାନଙ୍କର ଜିନ୍ ମ୍ୟୁଟେସନ୍ ଥିବ ଯେଉଁମାନଙ୍କର 35 ବର୍ଷ ପରେ ପ୍ରଥମ ପିଲା ଜନ୍ମଟେ ହୋଇଥିବ ଏସବୁ ରିସ୍କ ଫ୍ୟାକ୍ଟର୍ ଯେଉଁମାନଙ୍କ ଥାଏ ସେମାନଙ୍କ କେସ୍ରେ ଆମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍କୁ ଅଧିକ ରେକମେଣ୍ଡ କରିଥାଉ ଯେଉଁମାନଙ୍କର ଆଭରେଜ୍ ରିସ୍କ କିମ୍ବା ଲୋ ରିସ୍କ ଥାଏ ସେମାନଙ୍କଠି ଏ ସେଲ୍ଫ ଏକ୍ଜାମିନେସନ୍ କଲେ ଡାଉଟ୍ କମ୍ ହୁଏ ବହୁତ କେସ୍ରେ ଆମର ବ୍ଲମ୍ପ କ୍ୟାନ୍ସର ନଥାଏ ବଟ୍ ସେଇ କେସ୍ରେ ସେମାନଙ୍କର ଭୟ ବଢ଼ିଯାଇଥାଏ ଏବଂ ବହୁତ ସମୟରେ ବାୟୋପ୍ସି କଲେ ବି ନେଗେଟିଭ୍ ଆସେ ବଟ୍ ଲାଇଫ୍ ଟାଇମ୍ ତାଙ୍କର ଗୋଟେ ଆପ୍ରିହେନ୍ସନ୍ ଗୋଟେ ଭୟ ସୃଷ୍ଟି ହୋଇଥାଏ ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।